ଏଥର ଦୀପାବଳିରେ ସୂର୍ଯ୍ୟପରାଗ ପଡ଼ୁଛି, କେଉଁ କେଉଁ ରାଶିରେ ଏଇଟା ତାହାକୁ ପ୍ରଭାବିତ କରିବ, କେଉଁ ରାଶିରେ ଭଲ ଫଳ ଅଛି ଆଉ କେଉଁ ରାଶିରେ ଭଲ ଫଳ ନାହିଁ ବୋଲି ଆମେ ଗଣନା କରୁଛନ୍ତି? ଏ ଯେଉଁ ସୂର୍ଯ୍ୟ ପରାଗଟି ହେଉଛି ସେଥିରେ କେଉଁ ରାଶିମାନଙ୍କୁ ଅଶୁଭ ଏବଂ କେଉଁ ରାଶିମାନଙ୍କୁ ଶୁଭ, ଆମେ ଯଦି ପୁରା ପରିବ୍ୟକ୍ତ ଦେଖିବା, କେଉଁମାନେ ପ୍ରକୃତରେ ସମସ୍ତଙ୍କ ପାଇଁ ହେଉଛି ଶୁଭ, କେଉଁମାନେ ଦର୍ଶନ କରିବେନି, ଦର୍ଶନ କରିବା, ସୂର୍ଯ୍ୟ ପରାଗକୁ ଦର୍ଶନ କରିବା ଉଚିତ ନୁହେଁ। ମେଷ ରାଶି ଯଦି ସୂର୍ଯ୍ୟ ପରାଗକୁ ଦର୍ଶନ କରୁଛନ୍ତି ତେବେ ତାଙ୍କ ପାଇଁ ଅଶୁଭ ଫଳ ଆସିବ, ଜୀବନରେ ଆସିପାରେ ଅନେକ ସମସ୍ୟା। ତେବେ ଚିନ୍ତା କରନ୍ତୁନି, ଯଦି ସେମାନଙ୍କୁ କିଛି ଯଦି ଭୁଲରେ ବି ଦର୍ଶନ କେବେ ଦର୍ଶନ କରନ୍ତୁନି, ଯଦି ବି ଦର୍ଶନ କରିଦେଇଛନ୍ତି ତେବେ ଭୟଭୀତ ହେବାର ନାହିଁ। ସ୍ନାନ ଜଳରେ ହଳଦୀ ଏବଂ ଗଙ୍ଗା ଜଳ ମିଶାଇକରି ଯଦି ସ୍ନାନ କରିବେ ତେବେ ସେଥିରୁ ମୁକ୍ତି ମିଳିଯିବ। ସେମିତି ବୃଷ ରାଶି ଯଦି ବୃଷ ରାଶିର ଧାରି ଯଦି ବ୍ୟକ୍ତି ସୂର୍ଯ୍ୟ ପରାଗକୁ ଦର୍ଶନ କରୁଛନ୍ତି ତେବେ ଭୟଭୀତ ହେବାର ନାହିଁ, ଚିନ୍ତା କରିବାର ନାହିଁ। ଯେତେବେଳେ ପରଦିନ ସୂର୍ଯ୍ୟ ପରାଗ ସରିଯିବ, ଅର୍ଥାତ୍ ମଙ୍ଗଳବାର ଦିନ ଆମର ତ ସୂର୍ଯ୍ୟ ପରାଗ ଲାଗୁଛି, ବୁଧବାର ଦିନ ସକାଳୁ ସ୍ନାନ ଜଳରେ ଗୋମୂତ୍ର ମିଶାଇକି ଯଦି ସାମାନ୍ୟ ଗୋମୂତ୍ର ମିଶାଇକରି ଯଦି ସ୍ନାନ କରିବେ ତେବେ ତାଙ୍କୁ ଏଇଥିରୁ ସମସ୍ୟାରୁ ମୁକ୍ତି ମିଳିବ। ମିଥୁନ ରାଶି ଯଦି ଦର୍ଶନ କରୁଛନ୍ତି ଏଇଟା ତାଙ୍କ ପାଇଁ ଅଶୁଭ ଫଳ ଦେବ। ତେବେ ଶୁଭ ଫଳ ପାଇଁ କ'ଣ କରିବେ? ଶୁଭ ଫଳ ପାଇଁ ବୁଧବାର ଦିନ ସ୍ନାନ ଶୌଚ ସାରି ଦେବଦେବ ମହାଦେବଙ୍କୁ 108 ବେଲପତ୍ର ଯଦି ଅର୍ପଣ କରିଦେବେ ତାଙ୍କ ଜୀବନରେ ଆସିବ ନୂତନ ଆଶା ଆଲୋକର ସମ୍ଭାବନା। କର୍କଟ ରାତି ଯଦି ଦର୍ଶନ କରିବେ ତାଙ୍କ ପାଇଁ ଶୁଭଫଳ ଅଛି, କିନ୍ତୁ ଦର୍ଶନ କରିବା ଅନୁଚିତ। ଯଦି ବି ଦର୍ଶନ କରୁଛନ୍ତି ତେବେ ସ୍ନାନ ଜଳରେ କ୍ଷୀର ମିଶାଇକି ଗଙ୍ଗା ଜଳ ମିଶାଇକି ଯଦି ସ୍ନାନ କରନ୍ତି ତେବେ ତାଙ୍କ ପାଇଁ ଶୁଭଫଳ ହେବ। ସିଂହ ରାଶି ଯଦି ସୂର୍ଯ୍ୟପରାଗକୁ ଦର୍ଶନ କରନ୍ତି ତାଙ୍କ ପାଇଁ ଶୁଭଫଳ ଅଛି, ତାଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ଯଦି ଦର୍ଶନ କରୁଛନ୍ତି ତେବେ ତାଙ୍କୁ କିଛିଟା ଅଶୁଭ ଫଳ ମିଳିବ, ଯଦିଓ ଦର୍ଶନ କରିବା କଥା ନୁହଁ, ଯଦି ଦର୍ଶନ କରିଦେଇଛନ୍ତି ତେବେ ଚିନ୍ତା କରନ୍ତୁନି। ପରଦିନ ସକାଳୁ ସୂର୍ଯ୍ୟପରାଗର ପରଦିନ ସକାଳୁ ଅର୍ଥାତ୍ ବୁଧବାର ଦିନ ସ୍ନାନ ଜଳରେ ପଞ୍ଚତୀର୍ଥ ଜଳ ମିଶାଇକି ଯଦି ସ୍ନାନ କରନ୍ତି ତାଙ୍କୁ ମଧ୍ୟ ଶୁଭଫଳ ମିଳିବ, ଅଶୁଭଫଳ ପରିବର୍ତ୍ତେ। ତୁଳା ରାଶି ପାଇଁ ମଧ୍ୟ କିଛିଟା ଅଶୁଭ କିଛିଟା ଶୁଭ, ତେବେ ଚିନ୍ତା କରିବାର ନାହିଁ। ବୁଧବାର ଦିନ ସକାଳୁ ଅଖଣ୍ଡିତ ଅରୁଆ ଚାଉଳ ଯଦି ଜଳାଶାୟୀ କରିଦେବେ, ଜଳରେ ଭସେଇ ଦେବେ ଏବଂ ସ୍ନାନ ଜଳରେ ଗଙ୍ଗା ଜଳ ମିଶାଇକରି ସ୍ନାନ କରିବେ ତାଙ୍କ ପାଇଁ ମଧ୍ୟ ଶୁଭଫଳ ମିଳିବ। ବିଛା ରାଶି ପାଇଁ କିଛିଟା ଶୁଭ ଅଛି କିଛିଟା ଅଶୁଭ ଅଛି, ତେବେ ଅନେକାଂଶରେ ଶୁଭ ଅଛି। ତଥାପି ରକ୍ତଚନ୍ଦନ ଜଳରେ ଯଦି ସେ ସ୍ନାନ କରନ୍ତି ଏବଂ ରକ୍ତ ପ୍ରବାଳ ଦାନ କରନ୍ତି ଏଇ ପରାଗ ପାଇଁ ତେବେ ତାଙ୍କ ପାଇଁ ବହୁତ ସାର୍ ଆମେ ତ